କୁଆଡେ ଗଲେ କୁଆଡେ ଗଲେ ଏ ଭଗବାନ ସେ ପିଲା ଦିଟା ମୋର ପଇସା ଖାଇଦେଲେ ରେ ଭଗବାନ। ବାପା ସେ ମୋର ଦିନ ପିଲା ପଇସା ଖାଇଦେଇଛନ୍ତି ସେ ପିଲା ଦିଟା ଦେଖିଛ? କିଏ? କଣ ନାଁଟା କହୁଥିଲା କଣଟା ହଁ ସିଲିଣ୍ଡର ଦାଦା ଆଉ ତା ସାଙ୍ଗ। ସେଲୁଣ୍ଡର ଦାଦା? ହଁ ସେ ପିଲା ଦିଟା ପିଲା ପିଲାଟା? ଗୋଟେ ବାଙ୍ଗରାଟା ଗୋଟେ ଲମ୍ବାଟା ହେଇକିରି। ହଁ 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 ସେ ହଁ ପିଲା ହଁ ତ ଉପରୁ ଆଇଥିଲେ। କୁଆଡେ ଗଲେ କୁଆଡେ? ସିଏ ତ ଖୋଜିବାକୁ ପଡିବ ଚାଲ ଖୋଜିବା ତୋର ପଇସା ଖାଇଦେଲେ ରେ। ବୁଢା ଲୋକ ତମେ ତମର ପଇସା ନେଇଗଲା କି? କଣ କରିବା ରେ ବାପା ତାଙ୍କେ କହିଲେ ଭଲ ସେମାନେ ଯାଉ ଯାଉ ମୋ ପଇସା ମୋ ପଇସା ମୋ ପଇସା କାଇଁ? ଏଇଠି ନିଅ ଲଟା। ଆରେ ଲୋଟା ନାହିଁ ମୋ ପଇସା ମୋ ପଇସା ଆମେ କହିଥିଲୁ ମୋ ପଇସା ମୋ ପଇସା ମୋ ପଇସା।